ଜୟ ଜଗନ୍ନାଥ ସାଙ୍ଗମାନେ। ପାଳଙ୍ଗ ଶାଗରେ ତ ଆମେ ବହୁତ ସାରା ଡିସେସ୍ ବନେଇଲେଣି। ଆଜି ଚାଲନ୍ତୁ ପାଳଙ୍ଗ ଶାଗ ଡାଲି ଟିକେ ବନେଇବା, ଯେଉଁଟାକି ବହୁତ ହେଲ୍ଦି। ପ୍ରଥମେ ତ ଆମେ ଘରେ ଯେମିତି ଡାଲି ବନାଉଛେ, ସେମିତି ସିଝେଇ ଦେଇଥିବା ପାଳଙ୍ଗ ଶାଗକୁ ଭଲସେ ଧୋଇ ଦେଇ ତାକୁ କାଟି ତା ଦେହରେ ଆଡ଼୍ କରିଦେବା। ସେଥିରେ ଅଳ୍ପ ଟିକେ ଲୁଣ ଆଉ ପାଣି ଦେଇ ତାକୁ ଗୋଟେ ଦୁଇଟା ସିଟି ମାରିବା ପାଇଁ ଛାଡ଼ିଦେବା। ଏଠି ଆଉ ଗୋଟେ ପ୍ୟାନ୍ ନେଇ ଟିକେ ସୋରିଷ ତେଲ, ଟିକେ ରସୁଣ ଆଉ ଟିକେ ପିଆଜ, ତାପରେ ଗୋଟେ ଟମାଟୋକୁ ତା ଦେହରେ ପକାଇ, ଟିକେ ଲୁଣ ପକାଇ ଟମାଟୋକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଛୋଲେ ମସଲା। ଏଇଟା ବହୁତ ଟେଷ୍ଟି କରେ ଏଇ ମସଲାଟା। ତାକୁ ପକାଇ ଭଲସେ କଷିଦେବା। ଡାଲି ଏଠି ଆମର ସିଝି ଯାଇଛି। ସେଇ ମସଲାଟିକୁ ଡାଲି ଦେହରେ ଆଡ଼୍ କରିଦେବା। ବନିକି ରେଡ଼ି ହେଇଗଲା ଆମର ୟମି, ଟେଷ୍ଟି ଆଉ ବହୁତ ହେଲ୍ଦି ପାଳଙ୍ଗ ଶାଗ ଡାଲି। ରହୁଛି, ନମସ୍କାର।